ସମସ୍ତଙ୍କୁ ମୋର ନମସ୍କାର ଆଉ ମୋ ଚ୍ୟାନେଲ୍ ଓଡ଼ିଆ ଟିପ୍ସକୁ ସ୍ୱାଗତ। ତ ଆଜିର ବିଷୟବସ୍ତୁ ହେଉଛି, ଆଜିକାଲିର ବ୍ୟସ୍ତବହୁଳ ଜୀବନରେ ଆମେ ଆମ ନିଜ କେଶର ଯତ୍ନ କିପରି ନେବା। କାରଣ କେଶ ହେଉଛି ଗୋଟେ ନାରୀ ହେଉ କି ପୁରୁଷ, ଛୋଟ ଛୁଆଠୁ ଆରମ୍ଭ କରି ବୃଦ୍ଧା ପର୍ଯ୍ୟନ୍ତ ଶରୀରର ସୌନ୍ଦର୍ଯ୍ୟ କେଶରୁ ହିଁ ହୋଇଥାଏ। ତ ଏହି କେଶ ଯଦି ଘନ, ମୋଟା, ସୁନ୍ଦର, କଳା ହୋଇଥାଏ, ତେବେ ଏହା ଦେଖିବାକୁ ଲୋକଙ୍କୁ ବହୁତ ଆଟ୍ରାକ୍ଟିଭ୍ କରେ। ତ ଚାଲନ୍ତୁ, ଆଜିର ଟିପ୍ସରେ ଜାଣିବା ଆପଣ ଆପଣ ନିଜ କେଶକୁ ଦୈନନ୍ଦିନ ଜୀବନରେ ନିଜେ ଘରେ କେମିତି ତାହାର ଯତ୍ନ ନେବେ। ତ ଟିପ୍ ନମ୍ବର 1 ହେଉଛି, ରାତିରେ ଶୁଖିଲା ଅଁଳା ଓ ମେଥି ମିଶାଇ ଭିଜେଇ ଦେଇ ସକାଳୁ ସକାଳୁ ବାଟି କେଶରେ ଲଗାନ୍ତୁ। ଶୁଖିଗଲା ପରେ ଆକୁ ଧୋଇ ଦିଅନ୍ତୁ। ଏମିତି କିଛି ଦିନ ଗଲା ପରେ ରୁପି ଜମାରୁ ରହିବ ନାହିଁ ଓ କେଶ ଆପଣଙ୍କର ପୁରା ଚକମକ କରିବ ଓ ଲମ୍ବା ଓ ଘନ ହୋଇଯିବ। ସେକେଣ୍ଡ ଟିପ୍ ହେଉଛି ଆପଣଙ୍କ କେଶ ପାଇଁ ନିହାତି ଉପଯୋଗୀ। ତ ଯଦି ଆପଣଙ୍କ ମୁଣ୍ଡରେ ଉଙ୍କୁଣି ହେଉଛି, ତେବେ ଆପଣ କେଶରେ ଲିମ୍ବ ପତ୍ରର ରସ ଲଗାଇ ମୁଣ୍ଡରେ ଏକ କପଡ଼ା ବାନ୍ଧି ଦିଅନ୍ତୁ। ଉଙ୍କୁଣି ନିଶ୍ଚିନ୍ତ ମରିଯିବ। କନା ବାନ୍ଧିବା ଦ୍ୱାରା ଆପଣଙ୍କର ତକିଆ ମଇଳା ହୋଇନଥାଏ। ତ ଥାର୍ଡ଼ ଟିପ୍ସ ହେଉଛି, ତୁଳସୀ ପତ୍ର ମୁଠାଏ ବାଟି ସେଥିରେ ଏକ ଚାମଚ ଶିକାକାଇ ଗୁଣ୍ଡ ମିଶାଇ କେଶରେ ଶ୍ୟାମ୍ପୋ କରି ଲଗାନ୍ତୁ। ବାସ୍, ଆପଣଙ୍କର ସୁନ୍ଦର ସାମ୍ପୋ ଓ କଣ୍ଡିସନର ପ୍ରସ୍ତୁତ ହୋଇଯିବ। ଏହା କରିବା ଫଳରେ ଆପଣଙ୍କ ହେୟାର ସିଲ୍କ ଆଣ୍ଡ ସାଇନ୍ କରିବ। ଟିପ୍ସ ନମ୍ବର 4, ଯଦି ଆପଣଙ୍କର କେଶ ଉପୁଡ଼ୁଛି, ତେବେ ଆପଣ ତିନୋଟି ଗାଜର ଆପଣଙ୍କ କେଶ ମୂଳରେ ଲଗାଇ ଧୀରେ ଧୀରେ ଘଷନ୍ତୁ। ଏଥରକ ଭଲ ଭାବରେ ଧୋଇ ଦିଅନ୍ତୁ। ଆପଣଙ୍କର ରୁପି ଚାଲିଯିବ ଓ ଆପଣଙ୍କ କେଶ ଚିକ୍କଣ, ଘନ ଓ ଚକମକ ଦିଶିବ। ଟିପ୍ ନମ୍ବର 5, ଯଦି ଆପଣ ଛେନା ପାଣିରେ ମୁଣ୍ଡକୁ ଧୋଉଛନ୍ତି, ତେବେ ଆପଣଙ୍କ କେଶ ଜମାରୁ ଝଡ଼ିବ ନାହିଁ ଓ ଆପଣଙ୍କ କେଶ ନରମ, ତା ସହିତ ଘନ ଦେଖାଯିବ। ଟିପ୍ ନମ୍ବର 6, ଯଦି ଆପଣ ଆପଣଙ୍କ କେଶକୁ କଳା କରିବାକୁ ଚାହୁଁଛନ୍ତି, ତେବେ ରାଶି ତେଲ ଓ ଜଡ଼ା ତେଲରେ ଲାଉର ରସ ମିଶାଇ ଖରାରେ କିଛି ସମୟ ଠିଆ ହୋଇଯାଆନ୍ତୁ। ତାପରେ ଧୀରେ ଧୀରେ ମାଲିସ କରନ୍ତୁ। ଦେଖିବେ, ଆପଣଙ୍କ କେଶ ମଜବୁତ ହେବା ସହିତ କଳା ଏବଂ ଲମ୍ବା ଘନ କେଶ ହୋଇଯିବ। ଟିପ୍ସ ନମ୍ବର 7, ଆପଣଙ୍କର ଯଦି ଅଳ୍ପ ବୟସରୁ ଚୁଟି ପାଚିଯାଉଛି, ତେବେ ଆପଣ ଆମ୍ବ, କୋଇଲି ଓ ଅଁଳାକୁ ଏକାଠି ବାଟି ଆପଣଙ୍କ ଚୁଟିରେ ବୋଳି ଦିଅନ୍ତୁ ଓ କିଛି ସମୟ ପରେ ଏହାକୁ ଶ୍ୟାମ୍ପୋରେ ସଫା କରିଦିଅନ୍ତୁ। ଏଥିରେ ଆପଣଙ୍କର କେଶ ଉପୁଡ଼ିବା ଓ ପାଚିବା ସମ୍ପୂର୍ଣ୍ଣ ବନ୍ଦ ହୋଇଯିବ। ଟିପ୍ସ ନମ୍ବର 8, ଏକ ଫାଳ ଲେମ୍ବୁ ରସ ଓ 4 ଚାମଚ ଆଗରୁ ବ୍ୟବହାର କରିଥିବା ଚା ପତିର ରସକୁ ଗୋଟିଏ ତାଟିଆରେ ପାଣିରେ ଫୁଟାଇ ଦିଅନ୍ତୁ। ଏଥର ଥଣ୍ଡା କରି ଆପଣଙ୍କ କେଶରେ ମାଲିସ କରନ୍ତୁ। ଏଥିରେ ଆପଣଙ୍କର ରୁପି ଚାଲିଯିବ ଓ ଆପଣଙ୍କ କେଶ ଏକଦମ ଚକମକ କଳା କରି ଦିଶିବ। ଏହା ଥିଲା କିଛିଟି ଆପଣଙ୍କର କେଶର ଯତ୍ନ ନେବାର ଉପାୟ। ଆଶା କରୁଛି, ଆପଣଙ୍କ ଦୈନନ୍ଦିନ ଜୀବନରେ ଏହିସବୁ ଉପାୟ ଗୁଡ଼ିକ ଆପଣଙ୍କ କାର୍ଯ୍ୟରେ ଆସିବ। ଯଦି ଆପଣଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଛି, ଆପଣଙ୍କ ପାଇଁ ହେଲ୍ପଫୁଲ୍ ହେଇଛି, ତ ଗୋଟେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମା ବି ଭୁଲିବେନି। ଆଣ୍ଡ ମୋ ସହିତ ଏମିତି ଆପଣ ଯୋଡ଼ି ରୁହନ୍ତୁ ଓଡ଼ିଆ ଟିପ୍ସ ମୋ ଚ୍ୟାନେଲରେ। ତ ଆଗକୁ ବି ଆପଣମାନଙ୍କ ପାଇଁ ବହୁତ ଭଲ ଭଲ ଭିଡ଼ିଓ ମୁଁ ଆଣିନେବି। ତ ସେଥିପାଇଁ ଆପଣ ଜଲ୍ଦି ଜଲ୍ଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଣ୍ଡ ଆପଣଙ୍କ ଫ୍ୟାମିଲି ମେମ୍ବର ସହିତ ଏହାକୁ ସେୟାର ବି କରିଦିଅନ୍ତୁ। ରହିଲି, ନମସ୍କାର।